ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସହିତ ଆଜି କିଛି ସେୟାର କରିବାକୁ ଚାହୁଁଛି। କହନ୍ତି ଯେ ଅନୁଭୂତିରେ ଜଗନ୍ନାଥ। ପ୍ରକୃତରେ ଭଗବାନ ସବୁଠି ଥାଆନ୍ତି, ବାସ୍ ଆମେ ତାଙ୍କୁ ଅନୁଭବ କରିବା ପାଇଁ ଆମ ସେତିକି ଭକ୍ତି, ଭଲ ପାଇବା ଆଣ୍ଡ ବିଶ୍ୱାସ ଥିଲେ ନିଶ୍ଚିନ୍ତ ଆମେ ଭଗବାନଙ୍କୁ ସବୁଠି ଅନୁଭବ କରିପାରିବା। ଏମିତି ନାହିଁ ଯେ କେବଳ ଭଗବାନଙ୍କୁ ପାଇବାକୁ ହେଲେ କି ଦର୍ଶନ କରିବାକୁ ହେଲେ ଆମକୁ ପୁରୀ ଯିବାକୁ ପଡ଼ିବ କି ପର୍ଟିକୁଲାର କେଉଁ ଜାଗାକୁ ଯିବାକୁ ପଡ଼ିବ, ସେମିତି କିଛି ବି ନଥାଏ। ଆମ ମନ ଭିତରେ ଭଗବାନ ନିଶ୍ଚିନ୍ତ ଥାଆନ୍ତି ଆଉ ଆମ ଭିତରେ ଭଲ ପାଇବା ଥିଲେ ନିଶ୍ଚିନ୍ତ ସିଏ ଆମକୁ ଦର୍ଶନ ଦିଅନ୍ତି। ଏମିତି କିଛି ଗୋଟେ ଅନୁଭୂତି ମୋ ସହିତ କାଲି ଘଟିଛି, ଯୋଉଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ବୋଲି ଭାବିଲି। କାଲି ଥିଲା ପବିତ୍ର ଶ୍ରୀ ରଥଯାତ୍ରା। କେତେ ବଡ଼, ମାନେ ଯୋଉଟାକି ଆମ ଓଡ଼ିଶାର ସବୁଠୁ ବଡ଼ ଯାତ୍ରା କହିଲେ ଚଳେ। ଓଡ଼ିଶାର ତ ନୁହଁ, ଏଇଟା ପୁରା ଦୁନିଆର ସବୁଠୁ ବଡ଼ ଯାତ୍ରା, ଯେଉଁଥିରେ କି ଜଗତର ନାଥ ଜଗନ୍ନାଥ ନିଜେ ହିଁ ସେ ଯାତ୍ରାକୁ ଓହ୍ଲେଇଥାନ୍ତି। ଆଉ ସବୁଠି ତ ଯାତ୍ରାକୁ ଆମେ ମାନେ ଯାଇଥାଉ, କିନ୍ତୁ ଏ ଯାତ୍ରାକୁ ପ୍ରଭୁ ନିଜେ ହିଁ ଏ ଯାତ୍ରା କରିବାକୁ ସେ ନିଜେ ଆସନ୍ତି ବଡ଼ ଦାଣ୍ଡକୁ। ତା ଭକ୍ତମାନଙ୍କର ସ୍ନେହ, ଭଲ ପାଇବା ଆଉ ବିଶ୍ୱାସ ସବୁ ଟାଣି ଆଣେ। ଏମିତି ନାହିଁ ଯେ କେବଳ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ପ୍ରକୃତରେ ପ୍ରଭୁ ବି ତାର ଭକ୍ତମାନଙ୍କୁ ଭେଟିବାକୁ ସେ ବି ରତ୍ନ ସିଂହାସନ ଶ୍ରୀମନ୍ଦିର ଛାଡ଼ିକି ବଡ଼ ଦାଣ୍ଡକୁ ଆସନ୍ତି, ଯେ ତା ଭକ୍ତମାନେ କେତେ କିଏ ଭଲ ପାଉଛନ୍ତି। ଭକ୍ତମାନଙ୍କ ସହିତ ଖେଳି ପାରୁନାହାନ୍ତି। ସବୁବେଳେ ତ ରତ୍ନ ସିଂହାସନରେ ବସନ୍ତି, କିନ୍ତୁ ଦୂରରୁ ଭକ୍ତମାନେ ଦର୍ଶନ କରନ୍ତି। କିନ୍ତୁ ଏଇଟା ପ୍ରଭୁ ନିଜେ ବଡ଼ ଦାଣ୍ଡକୁ ଆସନ୍ତି ଭକ୍ତଙ୍କ ଭିତରେ ସେ ଖେଳିବା ପାଇଁ, ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ। ଆଉ ଏଇ ଦିନରେ ଏମିତି ବହୁତ ଲୋକଙ୍କ ସହିତ କିଛି ନା କିଛି ଅନୁଭୂତି ଘଟିଥିବ। କେତେ କିଏ କେମିତି ଭଗବାନଙ୍କୁ ପାଇଥିବେ, ଅନୁଭବ ବି କରିଥିବେ ଭଗବାନ ତାଙ୍କ ସହିତ ଅଛନ୍ତି। ସେମିତି ମୁଁ ବି କାଲି ମାନେ ଗୋଟେ ଅନୁଭବ କରିଛି। ମୁଁ ତ ପୁରୀ ଯାଇପାରିନି, ଦୁର୍ଭାଗ୍ୟ। ମୋର ଛୋଟ ଛୋଟ ଛୁଆ, ସେଥିପାଇଁ ସମସ୍ତେ ମାନେ କାଲି ଆକ୍ଚୁଆଲି ସକାଳଠୁ ମୋର ବହୁତ ମନ ଦୁଃଖ ଥାଏ। କାହିଁକି ଜାଣେ, ଏମିତି ତ ସବୁବେଳେ ରଥଯାତ୍ରା ହୁଏ, କିନ୍ତୁ କାଲି କାହିଁକି ଯାଇ ମନଟା ବହୁତ ବ୍ୟାକୁଳ ହେଉଥାଏ, ବହୁତ ଟାଣୁଥାଏ। କାଶ ମୁଁ ଯାଇପାରନ୍ତି ବଡ଼ ଦାଣ୍ଡରେ, ପ୍ରଭୁଙ୍କର ଦର୍ଶନ କରିପାରନ୍ତି। ସେ ଏତେ ଭିଡ଼ ଅଛି କି ବର୍ଷା ହେଉଛି, କିଛି ବି ମନ ମାନୁନଥାଏ। ବାସ୍ ଇଚ୍ଛା ହେଉଥାଏ ଯିବି, ପ୍ରଭୁଙ୍କ ସହିତ ସମୟ ବିତେଇବି, ତା ରଥଯାତ୍ରା ଦେଖିବି, ତା ରଥ ଦଉଡ଼ି ଛୁଇଁବି, ଟିକେ ଟାଣିବି, ଏମିତି ବହୁତ କିଛି ମନ ହେଉଥାଏ। କିନ୍ତୁ ସେଇଟା ସମ୍ଭବ ତ ନୁହଁ। ଛୋଟ ଛୁଆ ମୋର ଦିଟା, ତାଙ୍କୁ ତ ନେଇକି ଯିବା ସମ୍ଭବ ବି ନୁହଁ କି ଘରେ ଛାଡ଼ିକି ଯିବା ବି ସମ୍ଭବ ନୁହଁ। ତେଣୁକରି ନିଜ ମନକୁ ତ ବୁଝେଇ ଦିଏ। ଏମିତି ଦିନ ଯାକ ବିତିଗଲା। ସଞ୍ଜବେଳେ ଆମର ଏଇଠି ମାର୍କେଟ ଛକରେ ଗୋଟେ ରଥ ହୁଏ, ସେଠି ବି କାଫି ଅଧିକ ଭିଡ଼ ହୁଏ, ଯୋଉଥିପାଇଁ କି ଛୋଟ ଛୁଆ ଧରିକି ରଥ ଟାଣିବା ତ ସମ୍ଭବ ନୁହଁ। ସେଠି ବି ମୋର ବହୁତ ଇଚ୍ଛା ଥିଲା। ଆଗେ ଯେତେବେଳେ ଝିଅ ହେଇନଥିଲା, ଛୋଟ ଥିଲା, ମାନେ ବଡ଼ ଝିଅ ହେଇଯାଇଥାଏ କିନ୍ତୁ ଛୋଟ ଝିଅ, ସାନ ଝିଅ ହେଇନଥିଲା, କିନ୍ତୁ ସେତେବେଳେ ମୁଁ ଯାଏ, ରଥ ଟାଣିକି ଆସେ। କିନ୍ତୁ ଏବେ ତ ସେଇଟା ହଉନି। ସେଥିପାଇଁ ମନ ଦୁଃଖ ତ ଏଇଟା ଥିଲା ଯେ ଏଠି ବି ରଥ ଟାଣିବାକୁ ଯାଇପାରିଲିନି। ସଞ୍ଜବେଳେ ଭାବିଲି ଦର୍ଶନ କରିବାକୁ ଯିବି, ରଥରେ ଠାକୁରଙ୍କୁ ଦର୍ଶନ କରିବି, କିନ୍ତୁ କିଛି କାରଣବଶତଃ ସଞ୍ଜବେଳେ ବି ମୁଁ କାଲି ଯାଇପାରିଲିନି, ଯେଉଁଥିପାଇଁ ମନ ବହୁତ ଦୁଃଖ ହେଇଯାଇଥିଲା। 9ଟା 9:30 ରାତି ହେଇଯିବ। ହଜବେଣ୍ଡ କହିଲେ, "ହଉ ଚାଲ ଯିବ ତାହେଲେ, ଠାକୁର ଦର୍ଶନ କରି ଆସିବା।" କିନ୍ତୁ ମୋ ମନରେ ସତରେ ଆଉ ସେ ଖୁସି ନଥାଏ। ମନଟା ପୁରା ଦୁଃଖ ହେଇଯାଇଥାଏ ଯେ ଏତେ ରାତି ହେଲାଣି, ଠାକୁର ତ ରଥରୁ ବି ଓହ୍ଲେଇ ଯାଇଥିବେ, ଆଉ କ'ଣ ଦେଖିବି? ରଥରେ ଠାକୁରଙ୍କୁ ଟିକେ ଦର୍ଶନ ବି କରିପାରିଲିନି। ରଥ ଟାଣିବା ତ ବହୁତ ଦୂର କଥା, ପୁରୀ ଯିବା ବି ଆହୁରି ବହୁତ ଦୂର କଥା, ସେଟା ତ ସ୍ୱପ୍ନ। କିନ୍ତୁ ଏଇଠି ପାଖରେ ରଥ ଟିକେ ବି ଟାଣି ପାରିଲିନି, ମନ ବହୁତ ଦୁଃଖ ଥାଏ। ରଥ ଠାକୁରଙ୍କୁ ଦେଖିପାରିଲିନି। ଏମିତି ହେଇକି ଯେତେବେଳେ ହଜବେଣ୍ଡ କହିଲେ, "ହଉ ଚାଲ ଯିବା", ସେତେବେଳକୁ 9:30 ରାତି ହେଇଯାଇଥାଏ। ଗଲି, କିନ୍ତୁ ମନରେ ଆଉ ସେ ସରାଗ ନଥାଏ। ବାସ୍ ବାଟରେ ଆଖିରେ ଲୁହ ଛଲ ଛଲ ଥାଏ। ଭାବୁଥାଏ, ପ୍ରଭୁ, ମୁଁ କ'ଣ ଏତେ ବଡ଼ ପାପୀ ଯେ ତୋତେ ରଥରେ ଟିକେ ଦର୍ଶନ ବି କରିପାରିଲିନି? ଆଉ କହିଲା ବେଳକୁ ମନ ବହୁତ କଷ୍ଟ ଲାଗୁଛି। ଆଉ ତୋତେ ସମସ୍ତେ କେତେ ପୁରୀ ଯାଉଛନ୍ତି, ତ ରଥ ଟାଣୁଛନ୍ତି, ସତରେ ସେମାନେ କେତେ ଭାଗ୍ୟବାନ। ମୋ ଭଳି ପାପୀ ପାଇଁ କ'ଣ ତୋ ପାଖରେ କିଛି ନାହିଁ? କିଛି ତ ତୋତେ ମାଗୁନି, ବାସ୍ ତୋ ଦର୍ଶନ ଟିକେ ଚାହେଁ। ସେତିକି ବି ମୋ ଭାଗ୍ୟରେ କ'ଣ ନାହିଁ? କାହାକୁ କେତେ ଦଉଛି ତ କାହାକୁ କାହା ପାଇଁ କିଛି ନାହିଁ। ମୋ ପରି ପାପୀ ପାଇଁ ତୋ ପାଖରେ କିଛି ବି ନାହିଁ। ଏମିତି ଆଖି ଛଳ ଛଳ ହେଇଯାଇଥାଏ। ଆଉ ଏମିତି ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ କେହି ବି ନଥାନ୍ତି, ଜଣେ 2 ଜଣ ମାତ୍ର ଥିଲେ। ସେତେବେଳେ ଯାଇ ପହଞ୍ଚି କିନ୍ତୁ ଦେଖିଦେଲି ରଥରେ ଠାକୁର ଅଛନ୍ତି। ସିରିୟସଲି ମନରେ ଏତେ ଖୁସି ହେଇଗଲି, ମାନେ ସେଇଠି ହିଁ ମୁଁ କାନ୍ଦି ପକେଇଲି। ମୁଁ କହିଲି, ସତରେ ତୁ ରଥରେ ଅଛୁ? ମୁଁ ଭାବିଲି ଏତେ ରାତି ହେଲାଣି, ଠାକୁର ଓହ୍ଲେଇ ଯାଇଥିବେ, ବହୁତ ମନ ଦୁଃଖ ହେଇଥିବ। ବହୁତ କାନ୍ଦି ପକେଇଥିଲି। ବାଟ ଯାକ ସେଇଆ ଭାବି ଭାବି ଯାଉଥାଏ ଯେ କାହିଁକି ଯାଉଛି, ଆଉ ତାକୁ ତ ରଥରେ ଦେଖିପାରିବିନି। ହଉ, ଡାକୁଛି ତ ଯାଇ ଆସେ, କାଳେ ଦେଖି ରଥରେ ନ ହଉ ପଛେ ସେମିତି ତାକୁ ଟିକେ ଦେଖି ଦେଇ ଆସିବି। ଆଜି ଦିନରେ ଏତେ ବଡ଼ ଦିନଟା ଗଲା ହାରି, ତ ଦର୍ଶନ ଟିକେ ବି ପାଇଲିନି, ଏମିତି ଭାବିକି ଗଲି। ଦେଖିଲା ବେଳକୁ ରଥରେ ତାକୁ ଦେଖିଦେଇକି, ମାନେ ଏବେ ବି କହିଲା ବେଳକୁ ମୋ ଛାତି ପୁରା ଧକ ଧକ ହେଇଯାଉଛି, ପୁରା ହାର୍ଟ ବିଟ୍ ସ୍ପିଡ୍ ହେଇଯାଉଛି। ମାନେ ସେତେବେଳେ ମୁଁ ଏମିତି ଅନୁଭବ କଲି ସତେ କି, ମାନେ ପୁରୀ ତ ଯାଇପାରିନି, କିନ୍ତୁ ମତେ ଲାଗିଲା ସତେ କି କାଳିଆ ମୋ ମୋ ପାଖରେ ଆସି ପହଞ୍ଚି ଯାଇଛି ଆଉ ମୁଁ ତାକୁ ସତରେ ପାଇପାରିଛି ଆଜି। ସିଏ ମାନେ ଯେମିତି ସରଗର ଚାନ୍ଦ ଯେମିତି ମୋ ହାତରେ ଆସିକି ମିଳିଗଲା, ମତେ ସେଇଭଳି ଲାଗିଲା। ବହୁତ ଭଲରେ ଦର୍ଶନ କଲି, ଦୀପ ଜାଳିଲି। ମୋ ପିଲାମାନେ ବି, ମୋ ଝିଅମାନେ ବି ଦର୍ଶନ କଲେ, ଠାକୁରଙ୍କ ଆଶୀର୍ବାଦ ଲାଭ କଲୁ ଆଉ ମନଟା ତ ଖୁସି ହେଇଗଲା। ଶେଷ ଥର ପାଇଁ ଦର୍ଶନ କରିକି ମୁଣ୍ଡିଆ ମାରିକି ଫେରୁଛି। ମୁଣ୍ଡିଆ ମାରିକି ଉଠିଲା ବେଳକୁ ମତେ ନନା କହୁଛି, ମାନେ ସତ କହିବାକୁ ଗଲେ ଯେମିତି ସତରେ କାଲି କାଳିଆ ମତେ ଚାହିଁଥିଲା ଯେ ମୁଁ ଦର୍ଶନ କରିସାରିଲି ଆଉ ତାପରେ ହିଁ କାଳିଆ କାଲି ରଥରୁ ଓହ୍ଲେଇଲା। ମାନେ ରାତି ହେଇଗଲାଣି ନା, ମନ୍ଦିରରୁ ଠାକୁର ଓହ୍ଲେଇ ମାଉସୀ ମା ଘର ଭିତରକୁ ଯିବେ। ତ କାଲି ତାପରେ କାଳିଆ ଓହ୍ଲେଇଲା। ମୁଁ ସେଇଟାକୁ ବୁଝି ବି ପାରିଲିନି, ବିଶ୍ୱାସ ବି କରିପାରିଲିନି। ସତରେ ମୁଁ କାଳିଆକୁ ଚାହିଁଥିଲି, କାଳିଆ ବି ମାନେ ମୋ ପାଇଁ ଟିକେ ଅପେକ୍ଷା କରିଥିଲା ଯେ ମୁଁ ଟିକେ ତା ଦର୍ଶନ କରିସାରିଲେ ସେ ରଥରୁ ଓହ୍ଲେଇବ ବୋଲି। କହିଲା ବେଳକୁ ସତ ସବୁ କୋଉ ଆସିଯାଉଛି, କଣ କହିବି ବୁଝିପାରୁନି। ଆଉ ସେମିତି ଦର୍ଶନ କରି ଉଠିଲା ବେଳକୁ ମତେ ନନା ପଚାରୁଛନ୍ତି, ସେଇ ଯିଏ ନନା ଓଲାଇ କରୁଥିଲେ ମାଳ ସବୁ, ସେ ଯେ ଠାକୁରଙ୍କୁ ମନ୍ଦିର ଭିତରକୁ ନେବେ, ସେ ମତେ ପଚାରୁଛନ୍ତି, ମା, ଏ ମାଳଟି, ଗଜର ମାଳଟି ନବ? ମୁଁ ସେ ସମୟରେ କଣ ଅନୁଭବ କରିଛି, ସତ କଥା ମୁଁ କିଛି ବୁଝିପାରିନି। ମୁଁ କହିଲି, ହଁ ହଁ, ନିଶ୍ଚିନ୍ତ। ତାପରେ କାନି ପତେଇଦେଲି ଆଉ ନନା ମତେ ମାଳ ଦେଇଦେଲେ। ମତେ ଏତେ ଖୁସି ଲାଗିଲା। ମୁଁ କହିଲି, ମୁଁ ତ ତାକୁ ପାଟିରେ କହିକି ଆସିଥିଲି ନା, ମୋ ପାଇଁ କଣ ତୋତେ ଦବାକୁ ତୋ ପାଖରେ କିଛି ନାହିଁ? ମୋ ଭଳି ପାପୀକୁ କଣ ଦବା ପାଇଁ ତୋ ପାଖରେ କିଛି ନାହିଁ? ସତରେ ତୋ ହାତ ନାହିଁ ବୋଲି କଣ ତୁ ମତେ କିଛି ବି ଦେଇପାରିବୁନି? ଏମିତି ଭାବିକି ଆସିଥିଲି ଆଉ ସତରେ ସେ ମତେ ଏତେ ବଡ ଆଶୀର୍ବାଦଟେ ଦେଇଦେଲା। ୟାଠାରୁ ବଳିକି ଜିନିଷ ଆଉ ମୋ ପାଇଁ କିଛି ବି ନାହିଁ। ବହୁତ ଖୁସି ଲାଗିଲା। ଆଜ୍ଞା ମାଳ ପ୍ରଭୁଙ୍କର ସେଟା ଓଲାଗି ମାଳ ମୁଁ ପାଇଲି, ଯୋଉଟା କି ମୋର ଅତ୍ୟନ୍ତ ସୌଭାଗ୍ୟ ଯେ ରଥ, ମାନେ ମୁଁ ଏଇଟା ଅନଏକ୍ସପେକ୍ଟେଡ ଥିଲା ମୋ ପାଇଁ। ମୁଁ ସେମିତି କିଛି ଭାବି ବି ନଥିଲି। ମୁଁ ମୁଣ୍ଡିଆ ମାରିକି ଘରକୁ ଫେରୁଥିଲି। ନନା ଯେତେବେଳେ ପଚାରି ଦେଇଛି, ମୁଁ କହିଲି, ହଁ, ନିଶ୍ଚିନ୍ତ, ଆଉ କାନି ପତେଇ ଦେଲି। ସେଇଟାକୁ ପାଇକି ଆନନ୍ଦରେ ଆସିଲି। ସତକି ମତେ ଲାଗିଲା ମୋ ସହିତ ମୋ କାଳିଆ ମୋ ଉପରେ ମୋ ସହିତ ମୋ ଘରକୁ ଆସିଲା। ଏତେ ଖୁସି ଲାଗିଲା। ସତରେ ଜଗନ୍ନାଥଙ୍କୁ ତ କିଏ କେମିତି କେତେ ଭାବରେ ଡାକିଛନ୍ତି, କେତେ କିଏ କୋଉ ଭାବରେ ପାଇଛି। ମୁଁ ବି କାଲି ମୋ କାଳିଆକୁ ମୁଁ ଏମିତି ହିଁ ପାଇଛି। ଆଉ ଏମିତି ଜଗନ୍ନାଥଙ୍କ ସହିତ ରଥଯାତ୍ରାରେ କେତେ କାହା ସହିତ କଣ ଅନୁଭୂତି ଘଟିଥିବ, ଆଉ ମୋ ସହିତ ତା ଭିତରୁ ଏମିତି ଗୋଟେ ଅନୁଭୂତି ଘଟିଛି। ସେଥିପାଇଁ ପ୍ରଭୁ, ତୁମକୁ କୋଟି ପ୍ରଣାମ। ତୁମ ଲୀଳା ସତରେ ବହୁତ ବଡ଼, ବହୁତ ବିଚିତ୍ର ଲୀଳା। ତୁମେ ଲୀଳାମୟ। ହେ ଠାକୁର, ତୁମକୁ କୋଟି ପ୍ରଣାମ। ତୁମେ ଏ ଦୁଃଖର ଡାକ ଶୁଣିଲ ଆଉ ତୁମ ଦର୍ଶନ ଦେଲ, ସେତିକି ମୋ ଜୀବନ ଧନ୍ୟ। ୟାଠାରୁ ଅଧିକ ଆଉ କଣ ବା ଦରକାର? ସତରେ ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ। ଆଉ ଆପଣମାନଙ୍କ ସହିତ କାହା ସହିତ ଏମିତି କଣ ଘଟିଛି, କିଏ କଣ ଅନୁଭବ କରିଛନ୍ତି, ନିଶ୍ଚିନ୍ତ ମୋତେ ବି ଜଣେଇବେ, ଏମିତି ସେୟାର କରିବେ। ବହୁତ ଖୁସି ଲାଗେ ପ୍ରଭୁଙ୍କର ଏମିତି ଲୀଳା ଶୁଣିବାକୁ ବି ଆଉ ଅନୁଭବ କରିବାକୁ ବି। ଏମିତି କାଲି ମୋର ରଥଯାତ୍ରାଟି ଦିନ ସାରା ବହୁତ ଦୁଃଖରେ ଗଲା ଆଉ ରାତିରେ ସତେ କି ପ୍ରଭୁ ସବୁ ସୁଖ ଅଜାଡ଼ି ଦେଲେ। ପ୍ରଭୁ, ଜୟ ଜଗନ୍ନାଥ।